ତ hey guys, good morning everyone, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ସକାଳୁ ନିତ୍ୟକର୍ମ ସାରି ଫଟାଫଟ ରେଡ଼ି ହେଇକି ମୁଁ ଆସିଗଲି ଖାଇବା ପାଇଁ। ତ ଖାଇବାରେ ଥିଲା ପେଟିସ୍କି କେକ୍ ଆଉ ଛଣା ରୁଟି ସହିତ ଗୋଟେ ଦାନ୍ତିକିଲି ଆଉ ମିଶିରି ପଣା। ତ ଡେରି ନକରି ଆକୁ ଫଟାଫଟ ଖାଇସାରି ମୁଁ ମିଶିରି ପାଣିକି ପିଇଦେଲି। ତ ଏଗୁଡ଼ାକ ସବୁ ନେଇ ପେଷ୍ଟ କରି ଆଣିବାକୁ ମୋ ମା କହିଲା। ତ ମୁଁ ନେଇ ପଳେଇ ଆସିଲି ଖୋଡ଼ିଆକୁ। ହେଲେ ଆସିକି ଏଠି ଦେଖେ ତ, ଖୋଡ଼ି ଏଠି କଖାରୁ ଫୁଲ ପିଠଉ ବନାଉଛନ୍ତି, ଯାହାକି ମୋର ବହୁତ ପ୍ରିୟ। ତ ତାଙ୍କେ ତାଙ୍କ କାମ କରନ୍ତୁ, ମୁଁ ଆସିଗଲି ନିଜେ ଗ୍ରାଇଣ୍ଡର ଜାରରେ ଭଲ ଭାବରେ ଆକୁ ପୂରେଇକି ସାଇଜ୍ କରିସାରିଲା ପରେ ମୁଁ ଆରମ୍ଭ କରିଦେଇଥିଲି ମୋ ଗ୍ରାଇଣ୍ଡର କାମ। ଏପଟେ ହରି ବି ଆସିକି କହିଦେଇଥିଲେ କି ଆମେ ଯିବା ପଞ୍ଚବତୀ। ତ ଫଟାଫଟ ଏଠି ଗ୍ରାଇଣ୍ଡର କାମ ସାରିକି ଆମେ ବାହାରି ପଡ଼ିଥିଲୁ ଦୁହେଁ ପଞ୍ଚବତୀ, କାରଣ ହରିର ସାଙ୍ଗ କିଏ ଆସିଥିଲେ ଦେଖା କରିବାକୁ। ତ ଏଠି କିଛି ସମୟ ମଜାମସ୍ତି କରି, କଥାବାର୍ତ୍ତା ହେଇକି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପଞ୍ଚବତୀ। ତ ଆସି ସାରି ଏଠି ଜାଗା ମୁଣ୍ଡକୁ ଫାଇନାଲି ଆସି ଯାଇଥିଲୁ। ଆଉ ତ ସେନୁରେ କିଛି କଥାବାର୍ତ୍ତା ହରି କରିସାରିଲା ପରେ ଆମେ ଫଟାଫଟ କଥାବାର୍ତ୍ତା ସାରି ବାହାରି ପଡ଼ିଥିଲୁ ଗାଁକୁ। ତ କିଛି ସମୟ ପରେ ଆସିକି ଗାଁରେ ପହଞ୍ଚି, ତ ଏପଟେ ଡେରି ନ କରି ମୁଁ ବସି ପଡ଼ିଲି ଫଟାଫଟ ଖାଇବା ପାଇଁ। ତ ଆଜିର ଖାଇବାରେ ଥିଲା ଭାତ, ଜହ୍ନି ଆଳୁ ଭଣ୍ଡି ଭଜା ଆଉ କଖାରୁ ଫୁଲ ପିଠଉ ଆଉ ଚିକେନ୍। ଯେହେତୁ ଏତେ ଦିନ ପରେ କଖାରୁ ଫୁଲ ପିଠଉ ମିଳୁଛି, ଆକୁ ପ୍ରଥମେ ଆରମ୍ଭ କଲି ଖାଇବା ପାଇଁ। ତ ଆଉ ମୁଁ ତମର ଏପଟେ ଭଲ ଭାବରେ ଖାଉଛି। ଆପଣମାନେ ଗୋଟେ କାମ କରନ୍ତୁ, ଏମିତିଆ ଭିଡ଼ିଓ ଦେଖିବା ପାଇଁ ଫଲୋ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।